Hello friends, welcome to my YouTube channel Odisha Competitive Zone. ପିଲାମାନେ, ଯେଉଁ ପିଲାମାନେ ଆମର ଓଡ଼ିଶାରେ ବହୁତ ଗୁଡ଼ିଏ ଜିଡ଼ିଏସ୍ର ପୋଷ୍ଟ ବାହାରିଥିଲା ଆଉ ବହୁତ ସବୁ ଡିଷ୍ଟ୍ରିକ୍ଟରେ ପୋଷ୍ଟ ବାହାରିଥିଲା, ଯେଉଁ ପିଲାମାନେ ଜିଡ଼ିଏସ୍ ଆପ୍ଲାଏ କରିଛ, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ତକ ଦେଖ, କାରଣ ମୁଁ ଏଥିରେ କିପରି କରପ୍ସନ୍ ହେଉଛି, ତା'ର ସଲ୍ୟୁସନ୍ କ'ଣ, ସବୁ ତୁମମାନଙ୍କୁ କହିଦେବି। ଦେଖ, ଏଇ ନ୍ୟୁଜ୍ଟା ହେଉଛି ଆମର ବଲାଙ୍ଗୀରର ଗୋଟେ ନ୍ୟୁଜ୍ଟେ, ଯେଉଁଟାକି ଭାଇରାଲ୍ ହେଇଛି ବର୍ତ୍ତମାନ। ସେଠି କୁହାଯାଉଛି ଯେ ଆମର କ'ଣ ଉତ୍ତରପ୍ରଦେଶରୁ 37 ଧରା ପଡ଼ିଲା। ପିଲାମାନେ, ଏଇଟା ଉତ୍ତରପ୍ରଦେଶର ପିଲା ନୁହେଁ, ଏଇଟା ଓଡ଼ିଶାର ବଲାଙ୍ଗୀରର ପିଲା, ଯେଉଁମାନେ ଉତ୍ତରପ୍ରଦେଶରୁ ସାର୍ଟିଫିକେଟ୍ ଆଣିଥିଲେ। ସମସ୍ତେ ପ୍ରାୟ 99% ମାର୍କ ରଖିଥିଲେ। ଥାନାରେ ଅଭିଯୋଗ କଲେ ପୋଷ୍ଟାଲ କର୍ତ୍ତୃପକ୍ଷ। ଓକେ, ସେ ପୋଷ୍ଟାଲ କର୍ତ୍ତୃପକ୍ଷ ଯିଏ ଅଭିଯୋଗ କରିଛନ୍ତି, ତାକୁ ସମସ୍ତେ ଆଗ ଧନ୍ୟବାଦ ଦେବା ଦରକାର। ବଡ଼ ଧରଣର ର୍ୟାକେଟ୍ର ହାତ ଥିବା ସନ୍ଦେହ। କେତେ ଟଙ୍କାରେ ସାର୍ଟିଫିକେଟ୍ ମିଳୁଛି, କିପରି କରପ୍ସନ୍ ହେଉଛି, ସବୁ ଆମେ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ପିଲାମାନେ ଦେଖ, ନ୍ୟୁଜ୍ଟା ଆସିଛି କ'ଣ, ଉତ୍ତରପ୍ରଦେଶରୁ ଜାଲ ସାର୍ଟିଫିକେଟ୍ ପୋଷ୍ଟମାଷ୍ଟର ଚାକିରି ପାଇଁ ଆବେଦନ ହେଇଛି ବୋଲି କୁହାଯାଉଛି। 37ଟି ନକଲି ସାର୍ଟିଫିକେଟ୍ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିଯାଇଛି। ଏଇଟା କେବଳ ଓଡ଼ିଶାରେ ନୁହେଁ, ଏଇଟା କେବଳ ବଲାଙ୍ଗୀରରେ। କେବଳ ଯଦି ଓଡ଼ିଶାକୁ କରିବା ହେଲେ ଆହୁରି ବହୁତ ଯାଇପାରେ, କାରଣ ଆପଣମାନେ ଓଡ଼ିଶା ପୋଷ୍ଟାଲର ଯେଉଁ ସାର୍କିଲ୍ ୱାନ୍ର ରେଜଲ୍ଟ ଆସିଛି, ପିଡିଏଫ୍ ଯଦି ଡାଉନଲୋଡ଼ କରିଥିବେ, ସେଠି ଯାଇକି ଖାଲି କିଛି ନାହିଁ, ସର୍ଚ୍ଚର ଅପସନ୍ ଯେଉଁ ଆସୁଛି, ସେଠି ଖାଲି 100 ସର୍ଚ୍ଚ କରିଦେବେ। ଏମିତି ବି ପିଲା ଅଛନ୍ତି, 100% ମାର୍କ ରଖିଛନ୍ତି, ଯେଉଁଟାକି ଓଡ଼ିଶା ଇତିହାସରେ ଆମେ ଜାଣିନେ ଯେ କିଏ 100% ମାର୍କ ରଖିଛି ବୋଲିକି, ସିବିଏସ୍ଇ ହେଉ କି ଆମର ଏଚ୍ ଏସ୍ ସି ବି ଏସ୍ ଇ ଓଡ଼ିଶା ତରଫରୁ। ଓକେ, କାରଣ ଆମେ ଏଇ 2-3 ବର୍ଷ ହେଲାଣି ପରୀକ୍ଷା ଦେଇଛେ, 90% ପିଲାମାନେ ଯେଉଁମାନେ ରଖନ୍ତି, ସେମାନେ ପ୍ରାୟ ଭଲ ଭଲ କୋର୍ସ କରନ୍ତି ଆଉ ସେମାନେ ସେଇଥିରେ ପଳାନ୍ତି। ଆଉ 90% ପିଲାମାନେ ପୋଷ୍ଟାଲରେ ଆପ୍ଲାଏ କରିବାଟା ବହୁତ ରେୟାର ଥାଏ, କିନ୍ତୁ ଆପ୍ଲାଏ କରନ୍ତି, କିନ୍ତୁ ବହୁତ କମ୍ ପିଲା ଆପ୍ଲାଏ କରନ୍ତି। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି ଆମର ଇନଫର୍ମେସନ୍। ବିବେଚ ଏହା ପଛରେ ବଡ଼ ଧରଣର ରେକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ଏଇଟା ସତ କଥା। ବିଭିନ୍ନ ସରକାରୀ କାର୍ଯ୍ୟାଳୟ ପାଇଁ ବାହାରିଥିବା ପଦବୀ ଭିତରୁ ଏବେ ପୋଷ୍ଟ ଅଫିସରେ ବିଭିନ୍ନ ପଦ ପାଇଁ ପ୍ରମାଣପତ୍ର ଯାଞ୍ଚ ହେଉଛି, ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍ ହେଉଛି ସବୁଠି ଜାଗାରେ। ସେହିଭଳି ଭାବରେ ଆମର ବଲାଙ୍ଗୀର ଡାକମଣ୍ଡଳରେ ମଧ୍ୟ ହେଉଥିଲା। କିନ୍ତୁ ସେଠି କ'ଣ ଦେଖାଗଲା? ବଲାଙ୍ଗୀର ମୁଖ୍ୟ ଡାକଘର ବଲାଙ୍ଗୀର ସୋନପୁରକୁ ନେଇ ଗୋଟେ ଡାକମଣ୍ଡଳ। ଓକେ, ବଲାଙ୍ଗୀର ଆଉ ସୋନପୁର ନେଇକି ବଲାଙ୍ଗୀର। ତେଣୁ ବଲାଙ୍ଗୀର ଡାକମଣ୍ଡଳ ପାଇଁ 83ଟି ବିପିଏମ୍ ବାହାରିଥିଲା, ଏବିପିଏମ୍ ଆଉ ଡାକ ସେବକ 83ଟି ଟୋଟାଲ୍ ବାହାରିଥିଲା, ଯେଉଁଥିରେ କି ନିୟମ ଅନୁସାରେ ପୋଷ୍ଟ ଅଫିସ୍ ଚାକିରି ପାଇଁ କୌଣସି ପରୀକ୍ଷା ଅପେକ୍ଷା ଅଧିକ ମାର୍କ ପ୍ରାର୍ଥୀଙ୍କୁ ଚୟନ କରାଯାଇଥିଲା। ପିଲାମାନେ, ଯେଉଁ ପିଲାମାନେ କ'ଣ ମାର୍କ ଯେଉଁଟା ରଖିଛନ୍ତି, ତାଙ୍କୁ ଚାନ୍ସ ଦିଆହେଉଛି ଯେ ଯେଉଁ ପିଲାମାନେ ମେଟ୍ରିକରେ ଭଲ ରଖିଛ, ତୁମମାନଙ୍କୁ ଦିଆହେବ। ଏଇଟା ଦେଖନ୍ତୁ, ଯେଉଁ ମାର୍କ ୱାଇଜ୍ ସିଲେକ୍ସନ୍ ହେଉଛି, ତାଙ୍କର ଭୁଲ ନାହିଁ। ଏଇଟା ଯେଉଁମାନେ କରପ୍ସନ୍ କରୁଛନ୍ତି, ତାଙ୍କର ଭୁଲ। ଓକେ, ଗତକାଲି ଛାନଭିନ ବେଳେ ପ୍ରାର୍ଥୀଙ୍କ କଥାବାର୍ତ୍ତା ଆଉ ରଖିଥିବା ମାର୍କ ନେଇ ଡାକ ବିଭାଗ କର୍ତ୍ତୃପକ୍ଷଙ୍କୁ ସନ୍ଦେହ ହୋଇଥିଲା। ତାଙ୍କୁ ସନ୍ଦେହ ହେଲା। ବଲାଙ୍ଗୀର ପାଟଣାଗଡ଼ ଉପଖଣ୍ଡ ବିଭିନ୍ନ ଗାଁରେ ରହୁଥିବା ଆବେଦନକାରୀମାନେ ଉତ୍ତରପ୍ରଦେଶରୁ ମାଟ୍ରିକ ପାସ୍ କରିଥିବା ସାର୍ଟିଫିକେଟ୍, ମାର୍କସିଟ୍ ଦେଇଥିଲେ। ଆଉ ସମସ୍ତେ ମାଟ୍ରିକ ପରୀକ୍ଷାରେ 90ରୁ 99 ମାର୍କ ରଖିଥିଲେ। ସେ କହୁଛି ଯେ ଯେଉଁ ବଲାଙ୍ଗୀର ଗୋଟେ ଅଞ୍ଚଳରୁ ପିଲାମାନେ ଦେଇଥିଲେ, ପାଟଣାଗଡ଼ ଉପଖଣ୍ଡରୁ, ସେମାନେ କ'ଣ ସବୁତକ ଯେତିକି ଯାଇଥିଲେ, ଉତ୍ତରପ୍ରଦେଶରୁ ସାର୍ଟିଫିକେଟ୍ ଦେଇଥିଲେ, କିନ୍ତୁ ସେମାନେ କ'ଣ ବଲାଙ୍ଗୀରର ପିଲା। ଆଉ ସମସ୍ତେ ମାଟ୍ରିକ ପରୀକ୍ଷା 90ରୁ 99 ମାର୍କ ରଖି ପାସ୍ କରିଥିଲେ ଜଣା ପଡ଼ିଥିଲା। ସନ୍ଦେହ ହେବାରୁ ପ୍ରଥମେ ଜଣେ ଆବେଦନକାରୀ ସୁବଳିଆ ଭୁଇଁଙ୍କର, ତାଙ୍କ ନାଁ ରହିଲା ଏଇଟା, ପ୍ରମାଣପତ୍ର ଓ ମାର୍କସିଟ୍ ଯାଞ୍ଚ କରାଯାଇଥିଲା। ସୁବଳିଆ ଉତ୍ତରପ୍ରଦେଶ ପ୍ରେମନଗର ଝାନ୍ସୀର ଡ ବି ଆର୍ ଆମ୍ବେଦକର। ଓକେ, ସେଇଟା କହୁଛି ଯେ ଏଇଟା ହେଲା ସେ ଇନଷ୍ଟିଚ୍ୟୁସନ୍ ନାଁ, ଡ ବି ଆର୍ ଆମ୍ବେଦକର ଇଣ୍ଟରମିଡ଼ିଏଟ୍ କଲେଜର ନାଁ। ସେଠି ତାର ମାର୍କସିଟ୍ ଦେଖେଇଥିଲେ। ମାର୍କସିଟ୍ ଅନୁସାରେ କ'ଣ କହୁଛି, 98ରୁ 99% ସିଏ ମାର୍କ ରଖିଥିଲେ। ଆପଣମାନେ ବୁଝିପାରୁଥିବେ, 98ରୁ 99 ମାର୍କ ପରସେଣ୍ଟେଜ୍ କିଛି କମ୍ କଥା ନାହିଁ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା? ସେ ଇଂଲିଶରେ, ଇଂରାଜୀରେ ତାଙ୍କ କିଛି ଜିନିଷ ଲେଖିବାକୁ କୁହାହେଲା, ଏମିତିକି ତାଙ୍କ କଲେଜର ନାଁ, ଯେଉଁଟାକି ଯେଉଁ ସ୍କୁଲରେ ପଢ଼ୁଥିଲେ, ତାଙ୍କୁ ସେଠି ଲେଖିବାକୁ କୁହାହେଲା। ସେ ସେଇଟା ମଧ୍ୟ ଲେଖିଲେନି ବୋଲେ, ଲେଖିଲେ କିନ୍ତୁ ଲେଖି ଜାଣିଲେନି। ଆଶ୍ଚର୍ଯ୍ୟର ବିଷୟ ହେଉଛି, ତାଙ୍କ ପ୍ରମାଣପତ୍ରରେ ଲେଖା ହେଇଛି ସମ୍ମାନର ସହିତ ସେ ପ୍ରଥମ ଶ୍ରେଣୀରେ ସେ ମେଟ୍ରିକ ପାସ୍ କରୁଛନ୍ତି। ଓକେ, ଆଉ ଯେଉଁଥିରେ ସେ ଅନର୍ସ ବା ସମ୍ମାନ ବୋଲି କିଛି ନଥାଏ। ତା ଅର୍ଥ ବୁଝିପାରୁଛ ନା? କୌଣସି ବି ଟେନ୍ଥ ପାସ୍ ସାର୍ଟିଫିକେଟ୍ରେ ଅନର୍ସ କିମ୍ବା ଫାଷ୍ଟ କ୍ଲାସ୍ର କୌଣସି ଇନଫର୍ମେସନ୍ ନଥାଏ, କିନ୍ତୁ ସେଇ ସାର୍ଟିଫିକେଟ୍ରେ ଥିଲା। ଦେଖ ପିଲାମାନେ, ସେମାନେ କ'ଣ କରୁଛନ୍ତି? କିଛି ଆମର ଯେଉଁ ବିଜନେସ୍ କଲେ ଯେମିତି ଆମର କ୍ୟୁଆର୍ କୋଡ଼୍ ଲଗାଉନେ ନା, ପ୍ରିଣ୍ଟ ଆଉଟ୍ କରୁଛେ, ସେମିତି ସେମାନେ ଗୋଟେ କ୍ୟୁଆର୍ କୋଡ଼୍ ଲଗାଇ ଦେଉଛନ୍ତି, ସିରିଏଲ୍ ନମ୍ବର କିଛି ଦେଇ ଦେଉଛନ୍ତି ଆଉ ନିଜ ଇଚ୍ଛାରେ ମାର୍କସିଟ୍ ବନେଇ ଦେଇକି ପ୍ରୋଭାଇଡ଼ କରିଦେଉଛନ୍ତି, ଯେଉଁଟାକୁ ପିଲାମାନେ ପଇସା ଦେଇକି କିଣିକି ଆଣିକି ଆପ୍ଲାଏ କରୁଛନ୍ତି। ଓକେ, ଏଭଳି ନକଲି ପ୍ରମାଣପତ୍ର ହାତେଇ ଚାକିରି ପାଇବା ଉପରେ ଥିଲେ ସୁବଳିଆ। ସେହିପରି ଡାଳିମ୍ବ ରାଉତ ନାମକ ଜଣେ ଆବେଦନକାରୀ ଉତ୍ତରପ୍ରଦେଶ ବୋର୍ଡ଼ର ସାର୍ଟିଫିକେଟ୍, ମାର୍କସିଟ୍ ଦେଖେଇଥିଲେ। ସେ ବି ଇଂରାଜୀରେ 99% ମାର୍କ ରଖିଥିଲେ। ଇଂରାଜୀରେ ଶବ୍ଦ ଲେଖି ଜାଣୁନାହିଁ, ଇଂଲିଶରେ ଶବ୍ଦ ଲେଖି ଜାଣୁନାହାନ୍ତି, କିନ୍ତୁ 99% ମାର୍କ ରଖିଥିଲେ। ଏହା ଜଣା ପଡ଼ିବା ପରେ ମୁଖ୍ୟ ଡାକଘର ଅଧୀକ୍ଷକ ଟାଉନ ଥାନା ପୁଲିସକୁ ସୂଚନା ଦେଇଥିଲେ। ଦେଖ, ଏଇଟା ଗୋଟେ ଡାକ ଘର ଅଧ୍ୟକ୍ଷ ଗୋଟେ ଭଲ କାମ କଲେ, ଯେଉଁଟାକି ପୁଲିସକୁ ସୂଚନା ଦେଲେ ଆଉ ତାଙ୍କ ବିରୁଦ୍ଧରେ ଏତଲା ଦିଆଗଲା। ପୁଲିସର ଇନକ୍ୱାରି ପରେ ସେ କ'ଣ କହିଲେ? ମୁଁ ମୋବାଇଲରେ 50,000 ଟଙ୍କା ତାଙ୍କୁ ଦେଇଥିଲି, ସେମାନେ ମୋତେ ସାର୍ଟିଫିକେଟ୍ ଦେଇଥିଲେ। ଓକେ, ବି ଏହାପରେ କିନ୍ତୁ ପ୍ରାଥମିକ ପ୍ରମାଣ ପାଇବା ପରେ ବି ମାମଲା ରୁଜୁ କରାନଥିବା ଜଣା। ଏପର୍ଯ୍ୟନ୍ତ ତାଙ୍କ ନାଁରେ କେସ୍ ହେଇନି, କେବଳ କ'ଣ ପୋଲିସ ଇନଫର୍ମେସନଟା ଜାଣି ଦେଇକି ରଖିଦେଇଛି। ସେଥିପାଇଁ ଯେପର୍ଯ୍ୟନ୍ତ ପିଲାମାନେ, ଯେଉଁ ପିଲାମାନେ ଆବେଦନ କରୁନ, ତୁମେ ଯଦି କୌଣସି ଷ୍ଟେପ୍ ନେବନି, ତେବେ ମେଟରଟା କ'ଣ ହେବ? ପ୍ରଶମିତ ହେଇଯିବ। ଏ ପ୍ରସଙ୍ଗରେ ମୁଖ୍ୟ ଡାକଘର ଅଧୀକ୍ଷକ କହିଛନ୍ତି ଯେ ନା ଗାଁ ଠିକ୍ରେ କି ସିଧା ସାଧାରଣ ଇଂରାଜୀ ଲେଖି ଜାଣୁନଥିବା ପିଲା 99% ମାର୍କ ରଖିଛନ୍ତି। ଉତ୍ତରପ୍ରଦେଶ ବୋର୍ଡ଼ର ଯେତେ ଜଣ ଏଭଳି ପ୍ରମାଣପତ୍ର ଦେଉଛନ୍ତି, ସମସ୍ତଙ୍କ ସମାନ ଅବସ୍ଥା। ଏଣୁ ଥାନାରେ ତଦନ୍ତ କରିବାକୁ ଲିଖିତ ଦେଇଥିବା ସେ କହିଛନ୍ତି। ବୁଝିପାରିଲ? ଏଇଟା ହେଉଛି ତାଙ୍କର କମ୍ପ୍ଲେନଟା। ଅନ୍ୟ ପକ୍ଷରେ ଏସ୍ ଡି ଓ, ଏସ୍ ଡି ପି ଓ କହିଛନ୍ତି, ଡାକଘର ଅଧୀକ୍ଷକଙ୍କ ଅଭିଯୋଗ ଆମେ ପାଇଛୁ, ତଦନ୍ତ କରାଯିବ। ଏସବୁ ଭିତରେ ନକଲି ପ୍ରମାଣପତ୍ରଧାରୀ ମାନେ ମେରିଟ୍ ଲିଷ୍ଟରୁ ଆସିଥିବା ବେଳେ ପ୍ରକୃତ ଓଡ଼ିଶା ବୋର୍ଡ଼ରେ ପାଠ ପଢ଼ିଥିବା ଅନେକ ଆଶାୟୀ ପ୍ରାର୍ଥୀ ମେରିଟ୍ ଲିଷ୍ଟରୁ ବାଦ୍ ପଡ଼ିଛନ୍ତି। ଏଣୁ ଏହି ନକଲି ପ୍ରମାଣପତ୍ର ରାକେଟରେ ଏକ ବଡ଼ ଗୋଷ୍ଠୀ କାମ କରୁଛନ୍ତି ବୋଲି ସନ୍ଦେହ କରାଯାଉଛି। ଦେଖ ପିଲାମାନେ, ମୋର କହିବା ମତଲବ ହେଉଛି, କେବଳ ଏଇଟା ବଲାଙ୍ଗୀର ପିଲାମାନଙ୍କୁ କହୁନି, ସାରା ଓଡ଼ିଶାକୁ କହୁଛି। ଦୀର୍ଘ କେତେ, 3 ବର୍ଷ କି 3ରୁ 4 ଥର ବୋଧେ ପୋଷ୍ଟାଲ ବାହାରିଲାଣି, 3 ଥର, ଯେଉଁଥିରେ କି ଫାଷ୍ଟ ଯେଉଁ ବାହାରିଥିଲା, ସେଥିରେ ଆମର କ'ଣ ଭଲ ହେଇଥିଲା। ନର୍ମାଲ ଯେଉଁମାନେ 75 ରଖିଥିଲେ, ଓବିସି 75ରୁ 72, ସେମାନେ ଯେଉଁ ଦୁଇ ତିନିଟା ସାର୍କିଲରେ ଯେଉଁ ଷ୍ଟେପ୍ରେ ହେଉଛି ରିକ୍ୱାରମେଣ୍ଟ, ସେଥିରେ ପାଇଯାଇଥିଲେ। ଆମର ଜେନେରାଲ ପିଲାମାନେ 80ରୁ 85% ପିଲା ମଧ୍ୟ ପାଇଥିଲେ। ଆଉ ଏସ୍ ସି, ଏସ୍ ଟି ପିଲାମାନେ ଭଲ ମାର୍କ ରଖିଥିଲେ ଯେଉଁମାନେ, ପାଇଯାଇଥିଲେ। କିନ୍ତୁ ତା ପରଠୁ ଦେଖାଯାଉଛି କ'ଣ? ଖାଲି 90%, ଖାଲି 90%। କେଉଁଠୁ ଆଉଛନ୍ତି ଏଇ ପିଲା ଗୁଡ଼ା? ଆପଣମାନେ ବି ଆଶ୍ଚର୍ଯ୍ୟ ହେଉଥିବେ, ଯେତେବେଳେ ରେଜଲ୍ଟ ବାହାରିଲା, କେବଳ 90% ନୁହେଁ, 100% ବି ଆଉଛନ୍ତି। ସେଥିପାଇଁ ଆପଣମାନେ କ'ଣ କରନ୍ତୁ? ପ୍ରତି ଡିଷ୍ଟ୍ରିକ୍ଟର ପିଲା ଯାଆନ୍ତୁ ଯେଉଁଠି ଡକୁମେଣ୍ଟ ଭେରିଫିକେସନ୍ ହେଉଛି। ଯେହେତୁ ଆପଣମାନେ ଗୋଟେ ସାଧାରଣ ଆପ୍ଲିକାଣ୍ଟସ୍, ଓକେ, ଆପଣମାନଙ୍କର ଅଧିକାର ଅଛି ଯେ ଇନଫର୍ମେସନ୍ ଜାଣିବାର। ଓକେ, ଆପଣମାନେ ଯାଆନ୍ତୁ, ଦେଖନ୍ତୁ କିପରି ହେଉଛି। ଯଦି ଆପଣମାନଙ୍କୁ ଡାଉଟ୍ ଲାଗୁଛି, ଆପଣମାନେ କମ୍ପ୍ଲେନ୍ କରନ୍ତୁ। ଓକେ, ଆଉ କୁହନ୍ତୁ ଯେ ଆମର ବର୍ତ୍ତମାନ ଯେତିକି ସବୁ ଡକୁମେଣ୍ଟ ଭେରିଫିକେସନ୍ ହେଉଛି, କେବଳ ବିଏସ୍ଇ ବୋର୍ଡ଼ ଦେଖନ୍ତୁ। ଯଦି ସିବିଏସ୍ଇ ପିଲା ବି ରହୁଛନ୍ତି ଯେଉଁମାନେ, ସିବିଏସ୍ଇ ପିଲାମାନଙ୍କର ବି ଡକୁମେଣ୍ଟ ଠିକ୍ରେ କରାଯାଉ, ତାପରେ ପିଲାମାନଙ୍କୁ ପୋଷ୍ଟିଂ ଦିଆଯାଉ। ତାପରେ ବି ଯେଉଁ ଆମର ଗତ ବର୍ଷ କି ତା ପୂର୍ବ ବର୍ଷ ଯେଉଁ ପିଲାମାନେ ବି ପାଇଯାଇଛନ୍ତି, ତାଙ୍କର ବି ଆଉ ଥରେ ଡକୁମେଣ୍ଟ ଭେରିଫିକେସନ୍ ଚେକ୍ କରାଯାଉ। ଏହିଭଳି ଭାବରେ ଆପଣ ଦେଖୁଥିବେ, ବିଭିନ୍ନ ସମୟରେ ବର୍ତ୍ତମାନ ମାଷ୍ଟର ଚାକିରି ଯେଉଁ ଲୋକମାନେ କରୁଛନ୍ତି, ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇକି ତାଙ୍କୁ ଇଏ କରାହେଉଛି। ସେଇଭଳି ଭାବରେ ଏଇଟା ଡକୁମେଣ୍ଟ ଭେରିଫିକେସନ୍ କଲେ ଆପଣମାନଙ୍କର ନୂଆ ନୂଆ ପୋଷ୍ଟ ବି ଆସିପାରେ। ଯେଉଁ ପିଲାମାନେ କିଛି ଖରାପ ବୁଦ୍ଧି ଉପାୟ କରି ଚାକିରି କରୁଛନ୍ତି, ତାଙ୍କ ପାଇଁ ଦଣ୍ଡ ବିଧାନ କରାଯାଉ, ଆପଣମାନଙ୍କୁ ଚାନ୍ସ ଦିଆଯାଉ। କାରଣ ଆପଣମାନେ ପଢ଼ିକି ଟେନ୍ଥରେ ମାର୍କ ରଖିଛନ୍ତି, ଟେନ୍ଥରେ ନିଜ ଷ୍ଟ୍ରଗଲ୍ କରିକି ମାର୍କ ରଖିଛନ୍ତି ଆଉ ଆପଣମାନଙ୍କୁ ଚାନ୍ସ ମିଳିବା ଦରକାର। ଏଇଟା ହେଉଛି ଗୋଟେ କ'ଣ କି ଆପଣମାନଙ୍କୁ ସଚେତନ କରାହେଉଛି ନିଜ ଅଧିକାରକୁ ନିଜେ ପାଇବା ପାଇଁ। ଆପଣମାନେ ଭାବନ୍ତୁନି ଯେ ଏଇଟା କିଛି ଗୋଟେ ସାଧାରଣ କଥା। ଏଠି 1400, 1800, 3000 ପୋଷ୍ଟ ପାଖରେ ପଡ଼ିନି। ବହୁତ ପିଲାମାନେ ଏନଗେଜ୍ ହେଇଯାଇପାରିବେ, ଯେଉଁମାନେ ସତରେ ମାର୍କ ରଖିଛନ୍ତି, ଆମର ବିଏସ୍ଇ ଓଡ଼ିଶାରେ ଯେଉଁମାନେ ଭଲ ମାର୍କ କରିଛନ୍ତି। କାରଣ ଆପଣମାନଙ୍କ ଭବିଷ୍ୟତ ବର୍ତ୍ତମାନ ଆପଣମାନଙ୍କ ହାତରେ। ଆପଣ ଯେପରି ଷ୍ଟେପ୍ ନେବେ, ହେଲ୍ପଲାଇନ୍ ନମ୍ବରରେ ଯେତିକି କମ୍ପ୍ଲେନ୍ କରିବେ, ସେତିକି ଏଇ ମେଟରଟି ବର୍ତ୍ତମାନ ନ୍ୟୁଜ୍ରେ ବାହାରିଛି, ତାପରେ ଆପଣମାନଙ୍କ ମିଡ଼ିଆରେ ବି ବାହାରି ପଡ଼ିବ। ସେଇଭଳି ଭାବରେ ଆପଣମାନଙ୍କ କ'ଣ ଗୋଟେ ସିଷ୍ଟମେଟିକ୍, ପିଓର ଆଉ ପ୍ୟୁରିଟି ସହ ସିଷ୍ଟମେଟିକ୍ର ଡକୁମେଣ୍ଟ ଭେରିଫିକେସନ୍ ହେବ ଆଉ ସବୁ ପିଲାମାନେ ଚାନ୍ସ ପାଇପାରିବେ। ଯଦି ପିଲାମାନେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ ଆହୁରି ଇନଫର୍ମେସନ୍ ପାଇବା ପାଇଁ ଆଉ ନୋଟିଫିକେସନ୍ଟାକୁ ଦବାଇ ଦିଅ। Thank you for watching.